କଲବଲ କଲା ରାସ୍ତା, ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଏ ହେଉଛି ସମ୍ବଲପୁର ବାମରା ବ୍ଲକର ଦୃଶ୍ୟ। ଖଟିଆରେ ଛଟପଟ ରୋଗୀ, ଉପାୟ ନଥିବାରୁ ଆମ୍ବୁଲାନ୍ସ ଯାଏ ବୋହିକି ଚାଲିଛନ୍ତି ଲୋକେ। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ଗାଁକୁ ବସିପାରୁନି ଆମ୍ବୁଲାନ୍ସ। ବାମରା ବ୍ଲକ କୁଟାରିମାଲ ପଞ୍ଚାୟତ ରୁବୁଡା ଗାଁ ଅନ୍ତର୍ଗତ ସୋଲବଗା ଠାରୁ ଦଲକି ବାହାଲ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ଅତି ଦୟନୀୟ। ଖାଲ ଖମାରେ ଭର୍ତ୍ତି ଏହି ମାଟି ରାସ୍ତା, ବାରମ୍ବାର ଅଭିଯୋଗ ପରେ ବି ହେଉନି ରାସ୍ତା କାମ। କେବଳ ଏହି ଗୋଟିଏ ଘଟଣା ନୁହେଁ, କିଛି ଦିନ ତଳେ ଦଲକି ବାହାଲ ଗାଁର ଜଣେ ଗର୍ଭବତୀଙ୍କୁ ନେବାକୁ ଆସିଥିବା ଆମ୍ବୁଲାନ୍ସ କାଦୁଅରେ ଫସି ରହିଥିଲା। ଅଧଘଣ୍ଟା ଧରି ଗାଁ ଲୋକଙ୍କ କସରତ ପରେ କାଦୁଅରୁ ବାହାରିଥିଲା ଆମ୍ବୁଲାନ୍ସ। ହେଲେ ସ୍ଥିତି ଏମିତି ହୋଇଥିଲା ଯେ ସେହି ଗାଡ଼ିରେ ହିଁ ପ୍ରସବ କରାଇଥିଲେ ଆଶା ଦିଦି। ତା ପରଦିନ ସେହି ଗାଁରେ ଜଣେ ଲୋକ ଝାଡ଼ା ବାନ୍ତିରେ ଗୁରୁତର ହେବାରୁ ଆସିଥିଲା ଆମ୍ବୁଲାନ୍ସ, ମାତ୍ର ରାସ୍ତା ଖରାପ ଯୋଗୁଁ ଗାଁକୁ ବସି ପାରିନଥିଲା। ଗାଁର 4 ଜଣ ଖଟିଆ ସାହାଯ୍ୟରେ ରୋଗୀଙ୍କୁ ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଆଉ ଆମର ଏରିଆ ରାସ୍ତା ଘାଟର ବହୁତ ଅସୁବିଧା ହେଉଛେ, କାଦୁଅ ପଡ଼ିଛେ, ବର୍ଷା ଦିନେ ଗାଡ଼ି ମଟର ଯିବା ଲାଗି ଅସୁବିଧା ହେଉଛେ। ଆମ୍ବୁଲାନ୍ସଟା ଆସିନି ପାରବା ଯେଉଁ ଗାଁକେ, ପାଖାପାଖି ସେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିକେ ଖଟିଆରେ ନେବାକେ ପଡ଼ିଲା, ଆଉ ସେମାନେ ବାହାରେ ପାଖାପାଖି ଅଧା ଘଣ୍ଟା ପଡ଼ି ରହିଲେ। ଇ ଅସୁବିଧା ପ୍ରାୟ ଆମର ଏରିଆରେ ସବୁବେଳେ ଘଟି ଚାଲିଛେ। ଗାଁ ମାନଙ୍କରେ ରାସ୍ତାର ମରାମତି ଅଭାବରୁ ରୋଗୀମାନଙ୍କୁ ନେବା ଆଣିବାରେ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆସିକରି ବି ରୋଗୀମାନଙ୍କ ଘର ପାଖକୁ ପହଞ୍ଚି ପାରୁନି। ବିଭିନ୍ନ ଉପାୟରେ ରୋଗୀମାନଙ୍କୁ ବୋହି ଅଣା ହେଉଛି ଏବଂ ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଉଛି। ଆମେ ବାରମ୍ବାର ଏ ବାବଦରେ ଦାବି କଲେ ମଧ୍ୟ ତାର ସୁବ୍ୟବସ୍ଥା କରାଯାଇ ପାରୁନାହିଁ। ମୟୂରଭଞ୍ଜରେ 3 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଯଶୀପୁର ବ୍ଲକ କାଶୀପାଳ ଗାଁକୁ ଏ ହେଉଛି ରାସ୍ତା। ଯାତାୟାତ ସମ୍ଭବ ହେଉନଥିବାରୁ ରୋଗୀଙ୍କୁ ଗାଁ ଠାରୁ 3 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ ଖଟିଆରେ ବୋହିକି ନେଇଥାନ୍ତି ଗାଁ ଲୋକେ। ଆଶ୍ଚର୍ଯ୍ୟର କଥା, ବ୍ଲକ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁ ଉପରେ ପ୍ରଶାସନର ନଜର ପଡୁନାହିଁ। ସେ ବର୍ତ୍ତମାନ ସେ ମୁଁ ପାଇଲି ସେଟା ନ୍ୟୁଜ କ୍ଲିପଟା ଇମିଡିଏଟଲି ଦେଇଛି ଇନକ୍ୱାରି କରିବା ପାଇଁ, ତ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣୁଛି, ଯାହା ତାପରେ ଷ୍ଟେପ୍ ନ କରେ ଇମିଡିଏଟଲି ନିଆଯିବ। ଏ ଦୃଶ୍ୟ କେବଳ ସମ୍ବଲପୁର କୁଚିଣ୍ଡା କିମ୍ବା କେନ୍ଦୁଝର ହାଟଡିହି ବ୍ଲକର ନୁହେଁ, ରାଜ୍ୟର ଏମିତି ଅନେକ ଗାଁ ରହିଛି ଯେଉଁଠିକୁ ଯାତାୟାତ ଅସମ୍ଭବ। ବିଧାନସଭାରେ ଖୋଦ ସରକାର ମାନିଛନ୍ତି ରାଜ୍ୟରେ 1242 ଗାଁକୁ ଏବେ ଯାଏ ରାସ୍ତା ସଂଯୋଗ ହୋଇପାରିନାହିଁ। ରାୟଗଡ଼ାରେ ସର୍ବାଧିକ 181 ଗାଁକୁ ରାସ୍ତା ସଂଯୋଗ ହୋଇନଥିବା ବେଳେ ଜଗତସିଂହପୁରରେ 179 ଗାଁକୁ ରାସ୍ତା ନାହିଁ। ସେହିପରି ମାଲକାନଗିରିରେ 150 ଗାଁକୁ ଏବେ ବି ଯାତାୟାତ ଅସମ୍ଭବ। ଏବେ ପ୍ରଶ୍ନ ଉଠୁଛି, ଏହି ସବୁ ଗାଁକୁ କେବେ ହେବ ରାସ୍ତା, କେବେ ଲୋକଙ୍କ ନିକଟରେ ପହଞ୍ଚିବ ମୌଳିକ ଆବଶ୍ୟକତା, କାହିଁକି ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।